କରନ୍ତି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାରେ ଅବସ୍ଥିତ ପବିତ୍ର ତୀର୍ଥକ୍ଷେତ୍ର ହେଉଛି ଚନ୍ଦେଶ୍ୱର ଧାମ। ଏଠାରେ ବିରାଜମାନ ଅଛନ୍ତି ଭଗବାନ ଶିବ। ଶିବଙ୍କ ଏକ ପବିତ୍ର ରୂପ ଚନ୍ଦନେଶ୍ୱର ବାବା। ଶତାବ୍ଦୀ ଧରି ଭକ୍ତମାନେ ଏଠାକୁ ଆସି ଭକ୍ତମାନଙ୍କ ଦର୍ଶନ କରି ନିଜ ମନୋକାମନା ପୂରଣ କରୁଛନ୍ତି। ଚନ୍ଦନେଶ୍ୱର ବାବାଙ୍କ ମହିମା ସମ୍ପର୍କରେ ଅନେକ ଅଦ୍ଭୁତ କାହାଣୀ ପ୍ରଚଳିତ ଅଛି। ପୁରାତନ କାଳରେ ଏହି ସ୍ଥାନଟି ଜଙ୍ଗଲରେ ଘେରା ଥିଲା। ସେଠାରେ ଏକ ଗରିବ ଗୋଲା ରହୁଥିଲା। ସେ ଗାଈମାନଙ୍କୁ ଜଙ୍ଗଲକୁ ଚରାଇବାକୁ ନେଇଯାଉଥିଲେ। ଦିନେ ସେ ଦେଖିଲେ ତାଙ୍କ ଗାଈମାନଙ୍କ ମଧ୍ୟରୁ ଗୋଟିଏ ଗାଈ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇ ନିଜେ ଦୁଧ ଚରାଉଛି। ଏହି ଦୃଶ୍ୟ ଦେଖି ଗୋଲା ଆଶ୍ଚର୍ଯ୍ୟ ହେଲେ। ସେ ଭାବିଲେ, ନିଶ୍ଚୟ ଏହି ସ୍ଥାନରେ କୌଣସି ଦିବ୍ୟ ଶକ୍ତି ଅଛି। ପରବର୍ତ୍ତୀ ଦିନ ସେ ଲୋକଟି ଚୁପଚାପ ସେହି ଗାଈଟିକୁ ଅନୁସରଣ କଲେ। ସେ ଦେଖିଲେ ଗାଈଟି ଗଛ ଓ ପଥର ମଧ୍ୟରେ ଥିବା ଏକ ସ୍ଥାନକୁ ଯାଇ ଦୁଧ ଚରାଉଛି। ଗୋଲା ଏହା ଦେଖି ଲୋକମାନଙ୍କୁ ଡାକିଲେ। ଗ୍ରାମବାସୀମାନେ ଆସି ଏହି ସ୍ଥାନକୁ ଖୋଳିବାକୁ ଲାଗିଲେ। ଖୋଳିବା ସମୟରେ ସେମାନେ ଏକ ପବିତ୍ର ଶିବଲିଙ୍ଗ ପାଇଲେ। ସମସ୍ତେ ବୁଝିଲେ ଯେ ଏହା ଭଗବାନଙ୍କ ଶିବଙ୍କ ଦିବ୍ୟ। ସେହି ଦିନଠାରୁ ଏଠାରେ ଶିବଙ୍କ ପୂଜା ଆରମ୍ଭ ହେଲା। ଧୀରେ ଧୀରେ ଏହି ସ୍ଥାନର ଖ୍ୟାତି ଚାରିପାଖରେ ପ୍ରସାରିତ ହେଲା। ଲୋକମାନେ ଦୂର ଦୂରାନ୍ତରୁ ଆସି ଭଗବାନଙ୍କ ଦର୍ଶନ କରିବାକୁ ଲାଗିଲେ। ଭକ୍ତମାନଙ୍କ ବିଶ୍ୱାସ ଅନୁସାରେ ଚନ୍ଦନେଶ୍ୱର ବାବାଙ୍କୁ ସତ୍ୟ ଭକ୍ତି ସହ ପ୍ରାର୍ଥନା କଲେ ସମସ୍ତ ଦୁଃଖ କଷ୍ଟ ଦୂର ହୁଏ। ଏକ ଦିନ ଏକ ଗରିବ ମାଛ ଧରି ଚନ୍ଦନେଶ୍ୱର ବାବାଙ୍କ ନିକଟକୁ ଆସିଲେ। ସେ ଦୁଃଖିତ, ବହୁତ ଦୁଃଖିତ, କାରଣ ତାଙ୍କ ଜୀବିକା ଭଲ ଚାଲୁନଥିଲା। ସେ ଭଗବାନଙ୍କ ଆଗରେ ନତମସ୍ତକ ହୋଇ କହିଲେ, ହେ ବାବା, ମୋ ପରିବାରକୁ ରକ୍ଷା କରନ୍ତୁ। ସେହି ଦିନଠାରୁ ତାଙ୍କ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆସିଥିଲା। ସେ ଯେତେବେଳେ ନଦୀକୁ ଯାଉଥିଲେ, ସେତେବେଳେ ବହୁତ ମାଛ ଧରୁ ତାଙ୍କ ଦୁର୍ଦ୍ଦଶା ଦୂର ହେଲା। ସେ ଭଗବାନଙ୍କ ମହିମା ସମସ୍ତଙ୍କୁ କହିଲେ। ଆଉ ଗୋଟିଏ କାହାଣୀ ମଧ୍ୟ ପ୍ରସିଦ୍ଧ। ଗୋଟେ ସମୟରେ ଏକ ବ୍ୟବସାୟୀ ସମୁଦ୍ର ପଥରେ ବ୍ୟବସାୟ କରୁଥିଲେ। ହଠାତ୍ ଭୟଙ୍କର ଝଡ଼ ଆସିଲା ଏବଂ ତାଙ୍କ ନୌକା ବୁଡ଼ିବାକୁ ଲାଗିଲା। ସେ ଭୟଭୀତ ହୋଇ ଚନ୍ଦନେଶ୍ୱର ବାବାଙ୍କୁ ସ୍ମରଣ କଲେ। ସେ ପ୍ରାର୍ଥନା କଲେ, ହେ ବାବା, ମୋତେ ବଞ୍ଚାନ୍ତୁ, ମୁଁ ଆପଣଙ୍କ ମନ୍ଦିରରେ ପୂଜା କରିବି। ଆଶ୍ଚର୍ଯ୍ୟ ଭାବରେ କିଛି ସମୟ ପରେ ଝଡ଼ ଶାନ୍ତ ହୋଇଗଲା ଏବଂ ତାଙ୍କ ନୌକା ସୁରକ୍ଷିତ ଭାବେ କୂଳେ ପହଞ୍ଚିଗଲା। ବ୍ୟବସାୟୀ ତାଙ୍କ ପ୍ରତିଜ୍ଞା ପୂରଣ କରି ଚନ୍ଦନେଶ୍ୱର ଧାମକୁ ଆସି ପୂଜା କଲେ। ଚନ୍ଦନେଶ୍ୱର ବାବାଙ୍କ ମହିମାର ସବୁଠାରୁ ବଡ଼ ଉତ୍ସ ହେଉଛି ଚୈତ୍ର ମାସର ମେଳା। ପ୍ରତିବର୍ଷ ଏହି ସମୟରେ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସନ୍ତି। ଭକ୍ତମାନେ ଦୂର ଦୂରାନ୍ତରୁ ପଦଯାତ୍ରା କରି ଆସି ଭଗବାନଙ୍କୁ ଜଳ ଓ ବେଲପତ୍ର ଅର୍ପଣ କରନ୍ତି। ମନ୍ଦିର ପରିସର ଭଗବାନଙ୍କ ଭକ୍ତିରେ ମୁଗ୍ଧ ହୋଇଯାଏ। ଏହି ମେଳା ସମୟରେ ଭକ୍ତମାନେ ଉପବାସ କରି ଶିବଙ୍କ ନାମ ଜପ କରନ୍ତି। ହର ହର ମହାଦେବ ଧ୍ୱନିରେ ସମଗ୍ର ପରିବେଶ ପବିତ୍ର ହୋଇଯାଏ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଚନ୍ଦନେଶ୍ୱର ବାବାଙ୍କ ଭକ୍ତି ଭାବରେ ପୂଜା କଲେ ସମସ୍ତ ପାପ କ୍ଷମା ହୁଏ ଏବଂ ଜୀବନରେ ସୁଖ ଶାନ୍ତି ଆସେ। ଆଜି ଚନ୍ଦନେଶ୍ୱର ଧାମ ଓଡ଼ିଶାରେ ଏକ ପ୍ରସିଦ୍ଧ ଶୈବ ତୀର୍ଥକ୍ଷେତ୍ର ଭାବେ ପରିଚିତ। ଏଠାରେ ପ୍ରତିଦିନ ହଜାର ହଜାର ଭକ୍ତ ଆସି ଭଗବାନଙ୍କ ଦର୍ଶନ କରନ୍ତି। ଲୋକମାନଙ୍କ ବିଶ୍ୱାସ ଅତୁଟ ଯେ ଚନ୍ଦନେଶ୍ୱର ବାବା ସତ୍ୟ ଭକ୍ତଙ୍କ ଡାକ ନିଶ୍ଚୟ ଶୁଣନ୍ତି। ଏହିପରି ଭାବରେ ଚନ୍ଦନେଶ୍ୱର ବାବାଙ୍କ ମହିମା ଅସୀମ ଏବଂ ଅପାର। ଭକ୍ତମାନଙ୍କ ଭକ୍ତି ଓ ବିଶ୍ୱାସରେ ଏକ ପବିତ୍ର ସ୍ଥାନ ସଦା ଜଡ଼ିତ ରହିଛି। ଯେ କେହି ଏଠାରେ ଭକ୍ତି ଭାବରେ ପ୍ରାର୍ଥନା କଲେ ଭଗବାନ ତାଙ୍କ ଜୀବନକୁ ଆଶୀର୍ବାଦରେ ପୂର୍ଣ୍ଣ କରନ୍ତି। ଜୟ ଭୋଳାଶଙ୍କର, ଜୟ ଭୋଳାଶଙ୍କର, ଜୟ ଚନ୍ଦନେଶ୍ୱର ବାବା, ଜୟ।